ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ରୋହି ମାଛର ବେସର। ତେବେ ଚାଲନ୍ତୁ, ଆମେ ଆରମ୍ଭ କରିନେବା। ଦେଖନ୍ତୁ, ମୁଁ 3 ପିସ୍ ମାଛ ନେଇଛି, ଯାହାକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ସେଥିରେ ଏଡ଼୍ କରିନେବି ଅଧା ଚାମଚ ହଳଦୀ ଗୁଣ୍ଡ, ଆଉ ଅଧା ଚାମଚ ଲୁଣ। ତାକୁ ଭଲ ଭାବରେ ଏବେ ମୁଁ ମିକ୍ସ କରିନେବି। ଇଏ ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ତାକୁ ମୁଁ ତାୱାରେ ପକାଇ ଭଲ ଭାବରେ ଫ୍ରାଏ କରିନେବି। ଏପଟେ ଦେଖନ୍ତୁ, ତାୱାରେ ମୁଁ ଗୋଟେ ଚାମଚ ସୋରିଷ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ମାଛ ଗୁଡ଼ିକୁ ପକାଇ ନେବି। ଏବେ ଦେଖନ୍ତୁ, ମାଛ ଆମର ଭଲ ଭାବରେ ଭାଜି ଆସିଲାଣି। ଏବେ ସେସବୁକୁ ବାହାର କରିନେବୁ ଆଉ ତା ପାଇଁ ମସଲା ପ୍ରସ୍ତୁତ କରିନେବୁ। ମସଲା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ନେଇଛି। କଢ଼ାଇରେ 2 ଚାମଚ ସୋରିଷ ତେଲ ଏଡ଼୍ କରିଛି। ତେଲ ବି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ମୁଁ ସେଥିରେ 2ଟି ଶୁଖିଲା ଲଙ୍କା ଏଡ଼୍ କରୁଛି, ଆଉ ଏବେ ମୁଁ ସେଥିରେ ଏଡ଼୍ କରିନେବି ଅଧା ଚାମଚ ପଞ୍ଚଫୁଟଣ। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ଏବେ ମୁଁ ସେଥିରେ 8ରୁ 10 ଖୋସା କାଟି ରଖିଥିବା ରସୁଣକୁ ପକାଇ ନେଇ ଭଲ ଭାବରେ ମିକ୍ସ କରି ନେଉଛି, ଆଉ ରସୁଣକୁ ମଧ୍ୟ ଭଲ ଭାବରେ ଭାଜି ନେଉଛି। ଏବେ ମୁଁ ସେଥିରେ ଏଡ଼୍ କରିନେବି କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ତାକୁ ଭଲ ଭାବରେ ମିକ୍ସ କରି ନେଇ ଭାଜି ନେବି। ଏବେ ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ସେଥିରେ ମୁଁ ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଲଙ୍କା ପାଉଡ଼ରକୁ ଏଡ଼୍ କରିନେଇ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସେଥିରେ ଗୋଟେ ଚାମଚ ସୋରିଷ ବଟାକୁ ଏଡ଼୍ କରି ନେଉଛି, ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ସୋରିଷ ପିଆଜ ସହିତ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ମୁଁ ସେଥିରେ କାଟି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଡ଼୍ କରି ନେଉଛି। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି। ଆକୁ 1ରୁ 2 ମିନିଟ୍ ଏମିତି ଭଲ ଭାବରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ମୁଁ ସେଥିରେ ହାଲକା ପାଣି ଏଡ଼୍ କରୁଛି। ପାଣିକୁ ମସଲା ସହିତ 4ରୁ 5 ମିନିଟ୍ ମୁଁ ଫୁଟେଇ ନେଇ ମସଲା ପ୍ରସ୍ତୁତ କରିନେବି। ଏବେ ସେଥିରେ ହାଲକା ଲୁଣ ଏଡ଼୍ କରୁଛି। ଏବେ ଦେଖନ୍ତୁ, ମାଛ ବେସର ପାଇଁ ମସଲା ପୁରାପୁରି ରେଡ଼ି। ମସଲା ବି ତାର ଚାରିପାଖରେ ତେଲ ଛାଡ଼ି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ତାକୁ ଭଲ ଭାବରେ ମିକ୍ସ କରିନେବି। ମଝିରେ ମଝିରେ ଆପଣମାନେ ଏମିତି ଚେକ୍ କରୁନଥିବେ, ନହେଲେ ତଳେ ଲାଗିଯିବ। ଏବେ ମୁଁ ଏଥିରେ ପାଣି ଏଡ଼୍ କରିନେବି। ଆପଣ ଆପଣଙ୍କ ପସନ୍ଦ ମୁତାବକ ପାଣି ଏଡ଼୍ କରିବେ। ଯେତିକି ପାଣି ରଖିବାକୁ ଚାହୁଁଥିବେ, ସେତିକି ମାତ୍ରାରେ ପାଣି ଦେବେ। ପାଣିକୁ ଏବେ ମୁଁ ଭଲ ଭାବରେ ଫୁଟେଇ ନେବି। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଭାଜି ରଖିଥିବା ମାଛ ଗୁଡ଼ିକୁ ଏଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ହାଲକା ସେ ମିକ୍ସ କରିବେ, ନହେଲେ ସେ ଭାଙ୍ଗିଯିବାର ସମ୍ଭାବନା ରହିଛି। ଏବେ ମୁଁ ତାକୁ 2ରୁ 3 ମିନିଟ୍ ଫୁଟେଇ ନେବି। ଏବେ ଦେଖନ୍ତୁ, ଆମର 3ରୁ 4 ମିନିଟ୍ ହେଇଯାଇଛି। ମାଛ ବେସର ପୁରାପୁରି ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ, ଆଉ ତା ଉପରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବୁ। ଆପଣମାନେ ଚାହିଁଲେ ୟା ଉପରେ ଦହି କିମ୍ବା ଲେମ୍ବୁ ମଧ୍ୟ ପକାଇ ପାରିବେ, ମୁଁ କିନ୍ତୁ ପକାଉ ନାହିଁ। ୟା ଉପରେ ଆଉ କାଟି ରଖିଥିବା 2ଟି କଞ୍ଚା ଲଙ୍କା ପକାଇ ନେବି ମୁଁ ଏବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ, ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଏବେ ୟା ଉପରେ ମୁଁ ଗୋଟେ ଚାମଚର ସୋରିଷ ତେଲ ପକାଇ ନେବି, ଆଉ ଏବେ ୟାକୁ ଢଙ୍କନ ଲଗେଇ 2ରୁ 3 ମିନିଟ୍ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହେଇଯାଇଛି। ଆମେ ଢଙ୍କନ ଖୋଲି ନେବା। ଦେଖିପାରୁଥିବେ, ମାଛ ବେସର ପୁରାପୁରି ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ପୁଣି ଦେଖିବା ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।